ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି ସଂକ୍ରାନ୍ତି। ଆଉ ସଂକ୍ରାନ୍ତିରେ ମୋତେ କ'ଣ କ'ଣ ରାନ୍ଧିବାର ଅଛି, ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଜାଣିପାରିବେ ଆଜି ସଂକ୍ରାନ୍ତି ସ୍ପେଶାଲ୍ ମୁଁ କ'ଣ କ'ଣ ରାନ୍ଧୁଛି। ଗୋଟେ ପଟରେ ମୁଁ ଅରୁଆ ଭାତ ବସେଇ ଦେଇଥିଲି, ଆଉ ଭାତ ହେଇସାରିଲା ଭିତରେ ମୁଁ ଏପଟେ ଆଳୁକୁ ଚୋପା ଛଡ଼େଇକି ତାକୁ ବଢ଼ିଆ ସେ କାଟି ଦେଇଥିଲି ଧୋଇକିନା। ଏତେବେଳେ ମୁଁ ଆଳୁଦମ ବନେଇବା ପାଇଁକା ତାକୁ ବସେଇଦେଲି ପ୍ରେସର୍ କୁକର୍ରେ। ତାପରେ କଡ଼େଇ ଦେହରେ ମୁଁ ତେଲ ଗରମ କରିଦେଇଥିଲି, ଆଉ 2 ଚାମଚ ତେଲ ଦେଇକିନା ଏପଟେ ମୁଁ ନେଇଥିଲି ଦୁଇଟି ଶୁଖିଲା ଲଙ୍କା, ଟିକେ ଜିରା ଆଉ ଗୁଜୁରାତି, ଗୋଲମରିଚ, ତେଜପତ୍ର, ଡାଲଚିନି, ଏଇସବୁକୁ ମୁଁ ଗରମ ମସଲା ନେଇଥିଲି। ଆଉ ବେଶୀ ମୁଁ କିଛି ଗରମ ମସଲା ନେଇନଥିଲି। ତାକୁ ମୁଁ ତେଲରେ ପକାଇ ଦେଇଥିଲି। ତ ସେ ଟିକେ ଚଡ଼କି ଗଲା ପରେ ମୁଁ ସେଥିରେ ଆଡ଼୍ କରିଦେଇଥିଲି ଗ୍ରୀନ୍ ମଟରକୁ। ଗ୍ରୀନ୍ ମଟର ଟିକେ ଭାଜି ଦେଲା ପରେ ମୁଁ ସେଥିରେ ସ୍ୱାଦ ଅନୁସାରେ ଭାତ ଆଉ ଗ୍ରୀନ୍ ମଟର ସହ ମୁଁ ଲୁଣ ମାପିକି ଏକାଥରକେ ପକାଇ ଦେଇଥିଲି। ତାକୁ ଟିକେ ଘୋଡ଼େଇକିନା ଭାଜି ଦେଇଥିଲି, ଘୋଡ଼େଇ ଦେଇଥିଲି ଯେମିତି ଗ୍ରୀନ୍ ମଟରଟା ସିଝିଯିବ। ଆଉ ମୋ ଝିଅ ଏପଟେ ଗୋଟେ ଫୁଙ୍କା ନେଇ ଆସିଥିଲା, ତାକୁ ସେ ଫୁଙ୍କୁଥିଲା। ତ ବହୁତ ବଡ଼ ବେଲୁନ୍ ଗୋଟେ ସେ ଫୁଲେଇଥିଲା। ସେ ମୋତେ ଚ୍ୟାଲେଞ୍ଜ କରିଲା କି ମମି, ଏତେ ବଡ଼ ବେଲୁନ୍ ତୁମେ ଫୁଲେଇ ପାରିବ? ମୁଁ ତାକୁ ହଁ କହିକିନା ତ ଧରି ପକେଇଲି ସତ, କିନ୍ତୁ ଯେତିକ ବି ବେଲୁନ୍ ମୁଁ ବନେଇଲି, ସେ ସବୁ ଯାକ ଛୋଟ ଛୋଟ ହେଇଗଲା। ତଥାପି ମୁଁ ହାର ନ ମାନି ଗୋଟେ ଲାଷ୍ଟକୁ ବନେଇଲି, ତ ସେଇଟା ବି ଫାଟି ଯାଇଥିଲା। ତ ତା ଭିତରେ ମୋର ଏପଟେ ମଟର ସବୁ ସିଝି ଯାଇଥିଲା। ତାପରେ ମୁଁ ଭାତକୁ ଆଡ଼୍ କରି ତାକୁ ବଢ଼ିଆ ସେ ମିକ୍ସ କରିଦେଇଥିଲି। 5 ମିନିଟ୍ ଖଣ୍ଡେ ତାକୁ ବଢ଼ିଆ ସେ ମିକ୍ସ କରିଦେଲା ପରେ ଗ୍ରୀନ୍ ମଟର ଆଉ ଲୁଣ ଭାତ ସହ ସବୁ ପୁରା ମିକ୍ସ ହେଇଯାଇଥିଲା। ତାପରେ ତାକୁ ମୁଁ କାଢ଼ିକି ରଖିଦେଇଥିଲି। ଏପଟେ ମୁଁ ଆଳୁଦମ ବନେଇବା ପାଇଁକିନା ହାଫ୍ ଇଞ୍ଚ ଅଦା, ଗୋଟେ ଟମାଟୋ ଆଉ ଦୁଇଟି କଞ୍ଚା ଲଙ୍କାକୁ ମୁଁ ତାକୁ ଗ୍ରାଇଣ୍ଡ କରିବାକୁ ନେଇ ଆସିଥିଲି। ତାପରେ ମୁଁ କଡ଼େଇ ତାକୁ ଖାଲି କରିଦେଇଥିଲି। ଭାତକୁ ସବୁ ମୁଁ ଅଲଗା କରିକିନା କାଢ଼ି ଦେଇଥିଲି। ସେଇ କଡ଼େଇ ଦିହରେ ମୋତେ ଆଳୁଦମ ବନେଇବାର ଥିଲା, ଆଉ ମୁଁ ଆଳୁଦମ କରିବା ପାଇଁକିନା କଡ଼େଇଟାକୁ ମୁଁ ପୁରା ଖାଲି କରିଦେଇଥିଲି। ଦେଖନ୍ତୁ, ମୋର ମଟର ପଲଉ କେତେ ସୁନ୍ଦର ଦେଖାଯାଉଛି। ତ ତାପରେ କଡ଼େଇ ଦିହରେ ମୁଁ ତେଲ ଗରମ କରିକିନା ସେଥିରେ ମୁଁ ପକାଇ ଦେଇଥିଲି ଜିରା, ଶୁଖିଲା ଲଙ୍କା ଆଉ ଗୋଟେ ତେଜପତ୍ର। ତାପରେ ମୁଁ ବାଟିକି ରଖିଥିବା ମସଲାକୁ ମୁଁ ସେଥିରେ ଦେଇ ଦେଇଥିଲି, ଆଉ ଗ୍ରାଇଣ୍ଡରକୁ ଧୋଇକି ମଧ୍ୟ ତା ପାଣିଟାକୁ ସେଥିରେ ମୁଁ ଦେଇ ଦେଇଥିଲି। ତାପରେ ତାକୁ ଟିକେ କଷିଦେଲା ପରେ ମୁଁ ସେଥିରେ ପକାଇ ଦେଇଥିଲି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣ। ଟିକେ ସମୟ କଷି ହେଇଗଲା ପରେ ସେଥିରୁ ଯେମିତି ଟିକେ ତେଲ ଛାଡ଼ି ଆସିଗଲା, ମୁଁ ସେଥିରେ ପକାଇଦେଲି ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡକୁ ମଧ୍ୟ ପକାଇକିନା ତାକୁ ବଢ଼ିଆ ଗୋଳେଇ ଗୋଳେଇ ଭଲରେ କଷି ଦେଇଥିଲି ମସଲାଟାକୁ, ଯେମିତିକି ତା'ର ମୋର କଞ୍ଚା ବାସ୍ନାଟା ଆଉ ରହିବନି। ତାପରେ ସେଥିରୁ ଟିକେ ହେଇଗଲା ପରେ ମୁଁ ସେଥିରେ ପକାଇ ଦେଇଥିଲି, ଆଡ଼୍ କରିଦେଇଥିଲି ମୋର ମ୍ୟାଗି ମସଲା। ଆଉ ମ୍ୟାଗି ମସଲାଟାକୁ ଯେତେ ସମୟ ଆପଣ କଷିବେ, ତାର ସ୍ୱାଦଟା ସେତେ ଭଲ ଆସିଥାଏ। ଆଉ ମୋତେ ଟିକେ ବହୁତ ସମୟ କଷିବାକୁ ଭଲ ଲାଗେ ମ୍ୟାଗି ମସଲାଟାକୁ, କାହିଁକିନା ତା ଟେଷ୍ଟଟା ମୋତେ ଭଲ ଲାଗେ। ସେଥିଲାଗି ମୁଁ ତାକୁ ପକାଇକିନା 5 ମିନିଟ୍ ଖଣ୍ଡେ କଷି ଦେଇଥିଲି। କଷିଦେଲା ପରେ ମୁଁ ସେଥିରେ ଆଳୁକୁ ଆଡ଼୍ କରିଦେଇଥିଲି। ଆଳୁକୁ ମଧ୍ୟ ମୁଁ ମିଶାଇ ମିଶାଇକିନା ଅଳ୍ପ ପାଣି ଦେଇକିନା ତାକୁ ମୁଁ 5 ମିନିଟ୍ ଖଣ୍ଡେ କଷି ଦେଇଥିଲି, ଆଳୁ ମସଲା ସହ ଯେମିତି ଭଲସେ ମିଶିଯିବ। ତ 5 ମିନିଟ୍ ଖଣ୍ଡେ କଷିଦେଲା ପରେ ମୁଁ ସେଥିରେ ଗରମ ପାଣି ରଖିଥିଲି। ଜମା ବି ଥଣ୍ଡା ପାଣି ଦେବେନି, ନହେଲେ ନାହିଁ ଆଳୁର ସ୍ୱାଦଟା ଟିକେ ମରିଯିବ ଆଉ ସେଇଟା ଭଲ ନ ଲାଗିଥାଏ। ସେଥିପାଇଁ ମୁଁ ଯେତେବେଳେ ବି ଆଳୁଦମ ବନାଏ, ମୁଁ ସେଥିରେ ସବୁ ଗରମ ପାଣି ମୁଁ ଆଡ଼୍ କରିଦେଇଥାଏ। ତା ଗରମ ପାଣି ଆଡ଼୍ କରିକିନା ମୁଁ ଲୋ ଆଞ୍ଚରେ ତାକୁ 5ରୁ 10 ମିନିଟ୍ ଖଣ୍ଡେ ମୁଁ କଷି ଦେଇଥିଲି। ତାକୁ ମାନେ ଫୁଟିବା ପାଇଁକିନା ଛାଡ଼ି ଦେଇଥିଲି। ଏପଟରେ ଗୋଟେ ଛଙ୍କା ସାହାଯ୍ୟରେ ଆଳୁ ଗୁଡ଼ାକ ତାକୁ ଚାପି ଚାପିକିନା ଟିକେ ମୁଁ ଝୋଳଟା ବହଳିଆ ହେବା ପାଇଁକିନା ଆଳୁ ଗୁଡ଼ାକ ସବୁ ମୁଁ ଟିକେ ଚାପି ଦେଇଥିଲି। ତ ଏମିତି ସବୁ ଚାପି ଦେଲା ପରେ ସେ ବଢ଼ିଆ ସେ ଫୁଟି ଯାଇଥିଲା, ଆଉ ଆଳୁ ସହ ସବୁ ମସଲା, ଲୁଣ ସବୁ ମିକ୍ସ ହେଇଯାଇଥିଲା, ଭଲସେ ସିଝି ଯାଇଥିଲା। ଆଳୁଟା ଆଉ ଟିକେ ଟିକେ ଦରଚି ଯାଇଥିଲା, ତ ଏଇଟା ଭଲସେ ସିଝି ଯାଇଥିଲା। ତ ତାପରେ ଲାଷ୍ଟକୁ ମୁଁ ସେଥିରେ ଗରମ ମସଲା ଦେଇକିନା ତାକୁ ମୁଁ ଓହ୍ଲେଇ ଦେଇଥିଲି। ଏବେ ମୋର ରେଡ଼ି ହେଇଯାଇଥିଲା ଆଳୁଦମ। ଆଉ ଗୋଟେ ହେଲା, ମୋତେ ଆଜି କଦଳୀରେ ଚିପ୍ସ ମଧ୍ୟ ବନେଇବାର ଥିଲା। ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ କଦଳୀରେ ଚିପ୍ସ ବନାଉଛି। ମୁଁ ଯେତେବେଳେ ବି କଦଳୀରେ ଚିପ୍ସ କରିଛି, ତାକୁ ମୁଁ ବେସନ ଦେହରେ ବୁଡ଼େଇକିନା ଛାଣି ଦେଇଥିଲି। ତ ଆଜି ମୁଁ ଖାଲି ତାକୁ ଯେମିତି ଚିପ୍ସ ବନେଇବାର ଅଛି, ତ ସେଥିଲାଗିରେ ମୁଁ ଆଗେ ଚୋପାକୁ ବହୁତ ବଢ଼ିଆ ସେ କ୍ଲିନ୍ କରିଦେଇଥିଲି। ଚୋପା କାଢ଼ି ସାରିଲା ପରେ ମୁଁ ତାକୁ କଟର୍ ସାହାଯ୍ୟରେ ଗୋଟେ ଗୋଟେ କରିକିନା ଏମିତି କାଟି ଦେଇଥିଲି। ଭାବିଥିଲି ଏଇଟା ଭଲ ହେବ କି ନାହିଁ, କି ନରମ ହେଇଯିବ କି କ୍ରିସ୍ପି ହେବନି। ତ କିନ୍ତୁ ଶେଷକୁ ଏଇଟା ଦେଖିବା କେମିତି ହେଇଛି। ତ ମୁଁ ଆଜି ପ୍ରଥମେ ଏଇଟା ଗ୍ରେଟ୍ କରିଦେଇଥିଲି, ଆଉ ଗ୍ରେଟ୍ କରିକି ଦେଖନ୍ତୁ କେତେ ପତଳା ପତଳା ମୁଁ ତାକୁ ଗ୍ରେଟ୍ କରିଛି। ତାପରେ ମୁଁ ସେଥିରେ ଲୁଣ, ହଳଦୀ ଆଉ ଲଙ୍କା ଗୁଣ୍ଡକୁ ଗୋଳେଇକିନା ମୁଁ ତେଲକୁ ପୁରା ବଢ଼ିଆ ସେ ତାତିଗଲା ପରେ ମୁଁ ତା ଦେହରେ ପକାଇ ଦେଇଥିଲି। ତ ନୋଉଟ ପାଉଟ କରିକିନା ତାକୁ ବଢ଼ିଆ ସେ ମୁଁ ଛାଣି ଦେଇଥିଲି। ଯେପର୍ଯ୍ୟନ୍ତ ସେ ଟିକେ ଲାଲ ହେଇକିନା, ମାନେ ମେରୁନ୍ କଲର୍ ନ ଆସିଛି, ମୁଁ ସେ ପର୍ଯ୍ୟନ୍ତ ଛାଣି ନଥିଲି। ଆଉ ଟିକେ ମେରୁନ୍ କଲର୍ ଆସିଗଲାଠୁ ମୁଁ ଛାଣି ଦେଇଥିଲି। ଏମିତି ସେମ୍ ପ୍ରୋସେସ୍ରେ ମୁଁ ସବୁଯାକ କଦଳୀକୁ ତାକୁ ଛାଣିକିନା ଚିପ୍ସ କରି କାଢ଼ି ଦେଇଥିଲି। ତାପରେ ମୋତେ ଡାଲମା ବନେଇବାର ଥିଲା, ଆଉ ପ୍ରେସର୍ କୁକର୍ରେ ମୁଁ ଡାଲମା ପାଇଁକିନା ହରଡ଼ ଡାଲି ଆଉ ମୁଗ ଡାଲି ଆଉ ସବୁଯାକ ସବଜି, ଦୁଇଟି ଟମାଟର, କଞ୍ଚା ଲଙ୍କା, ଅଦା ଛେଚା, ତେଜପତ୍ର ଆଉ କରି ପାଉଡ଼ର, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ତାକୁ ଦେଇକିନା ମୁଁ ପ୍ରେସର୍ ବନ୍ଦ କରିକିନା ତାକୁ ବସେଇ ଦେଇଥିଲି। ଦୁଇଟା ସିଟି ଆସିଗଲା ପରେ ମୁଁ ତାକୁ କାଢ଼ି ଦେଇ ପ୍ରେସର୍କୁ 2 ମିନିଟ୍ ମୁଁ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି। ତାପରେ ମୁଁ ଡାଲମାକୁ ବଘାରିବି। ଏପଟେ ଦେଖନ୍ତୁ, କଦଳୀ ଦିହରେ ମୁଁ ସବୁ ଚିପ୍ସ ଯେତିକି ବନେଇଥିଲି, ତା ଦେହରେ କଳା ଲୁଣ ଆଉ ମୁଁ ଚାଟ୍ ମସଲା ଦେଇକିନା ତାକୁ ବଢ଼ିଆ ସେ ମିକ୍ସ କରିଦେଇଥିଲି। ତ ମିକ୍ସ କରିକି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ହାତରେ ଭାଙ୍ଗିକି ବି ମୁଁ ଆପଣମାନଙ୍କୁ ଦେଖେଇବି କେତେ ସୁନ୍ଦର ଏଇଟା କ୍ରିସ୍ପି ପରିକା ହେଇଥିଲି। ମୁଁ ଭାବିନଥିଲି ଏଇଟା ଏତେ ସୁନ୍ଦର କ୍ରିସ୍ପି ହେବ, କିନ୍ତୁ ହଉ ହଉ ହେଇଗଲା। ତ ଏଇଠି ଦେଖନ୍ତୁ, ମୁଁ ଡାଲମାକୁ ଜିରା ଲଙ୍କା ଆଉ ଶୁଖିଲା ଲଙ୍କା ଦେଇକିନା ମୁଁ ତେଲ ଦେଇ ତାକୁ ବଘାରି ଦେଇଥିଲି। ମୁଁ ଡାଲମା ମସଲା ଯେଉଁ ବନେଇଥିଲି, ସେଇଟା ଏଥିରେ ମୁଁ ପକାଇ ଦେଇଥିଲି। ଆଜି ସଂକ୍ରାନ୍ତିରେ ମୁଁ ଏହିସବୁ ବିନା ପିଆଜ ରସୁଣରେ ରାନ୍ଧିଥିଲି। ଆଉ ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଥିବ, ଗୋଟେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ରହିଲି, ଜୟ ଜଗନ୍ନାଥ।